ଗୋଟେ ଗାଈ ଗୋଠକୁ ଦେଖି ରାମଚନ୍ଦ୍ର ମହାପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। ମା ସୀତା ପଚାରୁଛନ୍ତି, ପ୍ରଭୁ, ଆପଣ ଏଇ ଗାଈ ପଲକୁ ଦେଖି ହସୁଛନ୍ତି କ'ଣ ପାଇଁ? ମହାପ୍ରଭୁ ରାମଚନ୍ଦ୍ର କହିଲେ, ହଁ, ହସିଦେଲି ଟିକେ। ନା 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 ପ୍ରଭୁ, ହସ ଭିତରେ କିଛି ତ କଥା ରହିଛି। ମହାପ୍ରଭୁ ଆଉ ଲୁଚେଇ ପାରିଲେନି, ମା ସୀତାଙ୍କର କଥାକୁ ପ୍ରକାଶ କରିବା ପାଇଁ ଆରମ୍ଭ କଲେ। କହିଲେ, କ'ଣ କହିବି ଜାନୁ କି, ଏ ଆଗାମୀ ଯେଉଁ ଯୁଗ ଆସୁଛି, ତ୍ରେତୟା ପରେ ଦ୍ୱାପର ଯୁଗ, ଏଇ ଯୁଗ ତ୍ରେତୟା ଯୁଗରେ ମୁଁ ଏଇ ଗାଈ ପଲ ମାନଙ୍କ ସହିତ ବୁଲିବି। ହସିଲେ ସୀତା ମାତା, କହିଲେ, ତୁମେ ଗାଈ ପଲ ନେଇକି ବୁଲିବ? ନା, ହଁ ସୀତେ, ଏତେ ସୁନ୍ଦର ଲୀଳା ଯିଏ ରାମ ଲୀଳା ଠାରୁ ମଧ୍ୟ ସେ କୃଷ୍ଣ ଲୀଳା ଆହୁରି ମାଧୁର୍ଯ୍ୟମୟ ହେବ। ସେତେବେଳେ ମୋର ରୂପ ଜଗତ ଆକର୍ଷିତ ହେବ। କୃଷ୍ଣ ରୂପକୁ ମୁଁ ଧାରଣ କରିବି, ବେଣୁ ପାଣି ଗୋପ ବାଳକ ରୂପକୁ ଧାରଣ କରିବି। ସୀତାମାତା କହିଲେ, ସେଇ ରୂପକୁ ମୁଁ ଟିକେ ଦେଖିବା ପାଇଁ ମୋର ଭାରି ଇଚ୍ଛା। କିନ୍ତୁ ରାମଚନ୍ଦ୍ର ମହାପ୍ରଭୁ ଆଉ ମନା କରିପାରିଲେ ନାହିଁ। କହିଲେ, ଦେଖିବ, ତୁମେ ଶ୍ୟାମ ସୁନ୍ଦର ରୂପକୁ ଦେଖିବ, ତ୍ରେତୟା ଯୁଗରେ ମୋର କୃଷ୍ଣ ରୂପକୁ ଦେଖିବ। ତାପରେ ତାଙ୍କର ତୃଣୀରରୁ ଗୋଟେ ଶେରକୁ ବାହାର କଲେ ରାମଚନ୍ଦ୍ର। ବିଶାଳ କଳା ମୁଗୁନି ପଥର ଥିଲା। ସେ ମୁଗୁନି ପଥରରେ ନିଜର ଶର ମୁନରେ ତିଆରି କଲେ ଭଗବାନ କୃଷ୍ଣଙ୍କର ବିଗ୍ରହକୁ, ବେଣୁପାଣି ଶ୍ୟାମ ସୁନ୍ଦର ରୂପ।